ଏବେ ପୃଥିବୀ ନିଜର ସ୍ପିଡ୍ ବଢ଼ାଇ ଦେଇଛି। ନିଜ ଜାଗାରେ ପୃଥିବୀ ବହୁତ ଜୋରରେ ଘୂରିବା ଆରମ୍ଭ ହୋଇଗଲାଣି। ଏଥିପାଇଁ ବୈଜ୍ଞାନିକଙ୍କ ମନରେ ଡର ଆସୁଛି, କାହିଁକି ନା ଇଆର ପ୍ରଭାବ ମନୁଷ୍ୟ ଉପରେ ପଡ଼ିବାକୁ ଯାଉଛି। ଇଏ 50 ବର୍ଷରେ ପ୍ରଥମ ଥର ହେଉଛି। ଏଥିପାଇଁ ବୈଜ୍ଞାନିକଙ୍କୁ ବହୁତ ବଡ଼ ଡର ଲାଗୁଛି। ଯେମିତିକି ଆମ ସମସ୍ତଙ୍କୁ ଜଣାଅଛି, ଦିନ ରାତି ହେବାରେ ପୃଥିବୀ ଘୂରିବା ଉପରେ ନିର୍ଭର କରେ। ଆଉ ଏଥିରେ ବହୁତ କିଛି ବଦଳିବାକୁ ଯାଉଛି। ସେଥିପାଇଁ ବୈଜ୍ଞାନିକ ସତର୍କ କରାଇ ଦେଇଛନ୍ତି। ଫ୍ରେଣ୍ଡସ୍, କ'ଣ କ'ଣ ଆମ ଉପରେ ବିପଦ ପଡ଼ିବାକୁ ଯାଉଛି, ଆମେ ଆପଣଙ୍କୁ କହିବାକୁ ଯାଉଛୁ ଏଇ ଭିଡ଼ିଓ ମାଧ୍ୟମରେ। ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆମ ପୃଥିବୀ 24 ଘଣ୍ଟାରେ ସୂର୍ଯ୍ୟର ଚାରିପଟେ ଗୋଟିଏ ଥର ଭ୍ରମଣ କରେ। ଆଉ ୟା ପରେ ପୃଥିବୀରେ ଦିନ ରାତି ହୁଏ। କିନ୍ତୁ ଆପଣଙ୍କୁ କହିଦେଉଛୁ, ଆପଣଙ୍କୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିବ ଆପଣ ଯେବେ ଇଏ କଥା ଶୁଣିବେ। ବୈଜ୍ଞାନିକ ଗବେଷଣାରେ ପାଇଲେ, ପୃଥିବୀ କମ୍ ସମୟରେ ସୂର୍ଯ୍ୟର ଚାରିପଟେ ଭ୍ରମଣ କରୁଛି। ତା ମାନେ ପୃଥିବୀର ବେଗ ବଢ଼ିଯାଇଛି। ଆଉ ଯାହା ରେଜଲ୍ଟ ବାହାରିଛି, 0.5 ମିଲି ସେକେଣ୍ଡ କମ୍ ସମୟ ନେଉଛି ପୃଥିବୀ ସୂର୍ଯ୍ୟର ଚାରିପଟେ ବୁଲିବାକୁ। 24 ଘଣ୍ଟାରୁ 0.5 ମିଲି ସେକେଣ୍ଡ କମ୍ ହୋଇଯାଇଛି। ଏଥିପାଇଁ ବୈଜ୍ଞାନିକଙ୍କ ମନରେ ଡର ଆସୁଛି। ଆଉ ଆପଣଙ୍କୁ କହିଦେଉଛୁ, ଇଆର ଆରମ୍ଭ ଜୁନ୍ 2020ରୁ ଆରମ୍ଭ ହୋଇସାରିଛି। ଜୁନ୍ 2020ରୁ ପୃଥିବୀ ନିଜର ସ୍ପିଡ୍ ବଢ଼ାଇ ଦେଇଛି। ଆଉ ଏବେ 2021 ଆସିଗଲା, ଧୀରେ ଧୀରେ ଇଆର ସ୍ପିଡ୍ ଆହୁରି ବଢ଼ୁଛି। ବୈଜ୍ଞାନିକମାନେ କହୁଛନ୍ତି, ଇଏ 50 ବର୍ଷରେ ପ୍ରଥମ ଥର ହେଉଛି। ଏପର୍ଯ୍ୟନ୍ତ ଏମିତି କେବେ ବି ହେଇନି। ଆଉ ବୈଜ୍ଞାନିକ କହିଛନ୍ତି, 2005ରେ ବି ସବୁଠୁ ଛୋଟ ଦିନ ହେଇଥିଲା। କିନ୍ତୁ ୟା ପରେ 12 ମାସରେ, ହଁ ଫ୍ରେଣ୍ଡସ୍, ଆପଣଙ୍କୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗିବ, ବୈଜ୍ଞାନିକ କହିଛନ୍ତି, 12 ମାସରେ 28 ଥର ରେକର୍ଡ଼ ଭାଙ୍ଗି ସାରିଛି ଦିନ କମ୍ ହେବାର। ଆପଣଙ୍କୁ କହିଦେଉଛୁ, ସବୁ ଦେଶର ଆଟମିକ୍ କ୍ଲକରେ ବହୁତ ବଡ଼ ବଦଳିବାକୁ ଯାଉଛି। କାହିଁକି ନା ବୈଜ୍ଞାନିକଙ୍କୁ ଆଟମିକ୍ କ୍ଲକକୁ ବଦଳାଇବାକୁ ପଡ଼ିବ, ତେବେ ଯାଇକି ସମୟ ମ୍ୟାନେଜ୍ ହେଇପାରିବ। ଆପଣଙ୍କୁ ଜଣାଥିବା ଦରକାର, ସବୁ ଦେଶର ଆଟମିକ୍ କ୍ଲକ୍ ଅଲଗା ଅଲଗା ହୋଇଥାଏ। ସେହି ବେସିସ୍ ଉପରେ ସମୟର ନିଷ୍ପତ୍ତି ନିଅନ୍ତି। ଆପଣଙ୍କ ଘରେ ଟଙ୍ଗା ହୋଇଥିବା କ୍ୟାଲେଣ୍ଡର ବି ବଦଳିବାକୁ ଯାଉଛି। କାହିଁକି ନା ଦିନ ରାତି ବଦଳିବ ତ ଆପଣଙ୍କର କ୍ୟାଲେଣ୍ଡର ବଦଳିବ। ବୈଜ୍ଞାନିକଙ୍କୁ ସମୟ ମ୍ୟାନେଜ୍ କରିବାକୁ ଆଟମିକ୍ କ୍ଲକରେ ଲିପ୍ ସେକେଣ୍ଡ ଯୋଡ଼ିବାକୁ ପଡ଼ିବ। ଆଉ ଆପଣଙ୍କୁ କହିଦେଉଛୁ, 50 ବର୍ଷରେ 27 ଥର ଲିପ୍ ସେକେଣ୍ଡ ଯୋଡ଼ା ଯାଇସାରିଛି। କିନ୍ତୁ ଏଥର ବହୁତ ପରିବର୍ତ୍ତନ ହୋଇସାରିଛି। ଏଥିପାଇଁ ସେଥିରେ leap second, negative leap second ଯୋଡ଼ାଯିବ। 0.5 ମିଲି ସେକେଣ୍ଡ 24 ଘଣ୍ଟାରୁ କମ୍ ହୋଇଯାଇଛି ସମୟ। ପୃଥିବୀ ବୁଲିବାର ଅବସ୍ଥା ବହୁତ ବଦଳି ଯାଇଛି। ଆପଣଙ୍କୁ କହିଦେଉଛୁ, ୟାର ପ୍ରଭାବ ସିଧା ସିଧା ଆମ ଜୀବନ ଉପରେ ପଡ଼ିବାକୁ ଯାଉଛି। କାହିଁକି ନା ଯେଉଁ ସାଟେଲାଇଟ୍ ଅଛି, ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ଇଏ ସୋଲାର ଟାଇମ୍ ଉପରେ ଡିପେଣ୍ଡ କରନ୍ତି। ଇଏ ସୋଲାର ଟାଇମ୍ ବହୁତ ପରିବର୍ତ୍ତନ ହେବାକୁ ଯାଉଛି, ତ ସାଟେଲାଇଟ୍ କମ୍ୟୁନିକେସନ୍ ସିଷ୍ଟମ୍ ବଦଳିଯିବ। ଏତିକି ନୁହେଁ, ଆଗକୁ ସେମିତି ଚାଲିବ ତ ଆମ ପୃଥିବୀ ଉପରେ ଆହୁରି ବଡ଼ ବିପଦ ଆସିଯିବ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।